ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏହିପରି ଭାବରେ ଯଦି ଚିକେନ୍ ଆପଣ ବନେଇବେ ନା, ସମସ୍ତେ ଖୁସିରେ ଖାଇପାରିବେ। କାହିଁକି ନା ଏହାର କିଛି ବି ଗନ୍ଧ ରହିବ ନାହିଁ। ଗୋଟେ ଗୋଟେ ଚିକେନ୍ର ସ୍ମେଲ୍ ଥାଏ। ଏହିପରି ଭାବରେ ଆପଣ ନିଶ୍ଚିନ୍ତ ବନାନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅଦା ରସୁଣକୁ ପ୍ରଥମେ ତେଲରେ ଭାଜିଦେବେ। ଯେମିତି ତା'ର ରସୁଣର କଲର୍ ବି ଚେଞ୍ଜ ହେଇଯିବ, ପୁରା ଭଲ ଭାବରେ ଭାଜିଦେବେ। ତାପରେ ଆପଣ ଗୋଟା ଗରମ ମସଲା ଯାହା ଆପଣଙ୍କ ପାଖରେ ଥିବ ପକାଇ ଦେଇକି ସେଇ ତେଲରେ ହିଁ ଭାଜିବେ। ସେ ସେହିପରି ଭାବରେ ଲଗାତାର ଭାଜି ଚାଲିଥିବେ। ତାପରେ ପିଆଜ ଟମାଟୋ, ଆପଣ ପିଆଜ ଟମାଟୋକୁ ଯେଉଁ ଯେତେବେଳେ ଦେବେ, ସେତେବେଳେ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ସେଇଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ନ କରିକି ଟିକେ ଜଷ୍ଟ ଖାଲି ଭାଜି ହେଇଗଲା ପରେ ଆପଣ କଞ୍ଚା ଲଙ୍କା ବି ପକାଇଦେବେ। କଞ୍ଚା ଲଙ୍କା ରାଗ ଅନୁସାରେ ପକାଇବେ। ଶୁଖିଲା ଲଙ୍କା ଦେବେ ନାହିଁ, କଞ୍ଚା ଲଙ୍କା ଦେବେ, ବହୁତ ଟେଷ୍ଟ ଆସିବ। ଦେଇକି ତାକୁ ଭାଜିବେ, ତାକୁ ସାଇଡ଼୍ କରି ରଖିଦେବେ। ଆଉ ଚିକେନଟାକୁ ବର୍ତ୍ତମାନ ମୁଁ ଭାଜି ଦେଇଛି। ଚିକେନ ଯେଉଁ ଭାଜିବେ, ପୁରା ଭଲ ଭାବରେ ଭାଜିବେ, ଆଉ କିଛି ବି ସ୍ମେଲ୍ ରହିବନି। ପୁରା ଲାଲ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ ଦେଖନ୍ତୁ, ସେ କେତେ ସୁନ୍ଦର ଦିଶୁଛି। ଏଇ ଯେଉଁ ତେଲଟା ବଳି ପଡ଼ିଛି ନା, ଏଇ ତେଲଟାରେ ବହୁ ଜଣ ରାନ୍ଧି ଦେଇଥାନ୍ତି। ଏଇ ତେଲରେ ଆପଣ କେବେ ବି ରୋଷେଇ କରିବେ ନାହିଁ। ଏଇ ତେଲଟାକୁ ସବୁ ଫୋପାଡ଼ିକି ବାହାର କରିଦେବେ। ଆଉ ଥରେ କଢ଼େଇଟାକୁ ଧୋଇଦେବେ। ଧୋଇ ଦେଇକି ପୁଣି ଭଲ ତେଲ ଦେଇକି ହିଁ ରାନ୍ଧିବେ, ଯାହାଫଳରେ କି ଚିକେନର ଟେଷ୍ଟଟା ବହୁତ ଭଲ ଲାଗିବ। ତାପରେ ସେଇ ତେଲ ଗରମ ହେଇଗଲା ପରେ ଯେଉଁ ପିଆଜ ଟମାଟୋ ବାକି ତକ ଯାହା ଥିଲା ପକାଇକି ତାକୁ ଭାଜିଦେବେ। ଏଇ ପିଆଜ ଟମାଟୋକୁ ଭାଜିଲା ବେଳେ ପୁରା ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ତାପରେ ଆଳୁ ଆପଣ ଯେତିକି ଖାଉଥିବେ ତାହେଲେ ଗୋଟେ ପକାଇବେ। ମୁଁ ଗୋଟେ ପକାଇ ଦେଇଥିଲି, ଆପଣଙ୍କ ଇଚ୍ଛା, ସେଟା ଖୁସି କଥା। ତାପରେ ଯେଉଁ ମସଲାଟା ବାଟିକି ତା ଦେହରେ ଦେଇ ଦେଇଥିଲି, ଯେଉଁ ମସଲାଟା ତେଲରେ ଭାଜିଥିଲି ସେଇଟାକୁ, ସେଇ ପିଆଜ ରସୁଣ ଅଦା ଯାହା ଗୋଟା ଗରମ ମସଲା ଥିଲା ସବୁ ତା ଦେହରେ ଦେଇ ଦେଇଥିଲି। ଆକୁ ପୁରା ଲଗାତାର ଭାଜିବାରେ ଭଲ ଆଉ 10-15 ମିନିଟ୍ ଭାଜିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ହଳଦୀ ଗୋଟେ ଚାମଚ ଦେଇ ଦେଇକି ତାକୁ ଭାଜିବେ। ସେ ଯେତେବେଳେ ପୁରା ଭାଜି ହେଇକି ତା'ର ପାଣି ଅଂଶ ମରିକି ପୁରା ଟିକେ ଲାଲ ଅଂଶ ଆସିଯିବ, ଆପଣ ଦେଖିବେ। ରେଡ଼୍ ଚିଲିଟା, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ ବି, ନ ଦେଇପାରିବେ। ତାକୁ ବି ଦେଇକି ଭଲ ଭାବରେ ଭାଜିବେ ଆଉ ଲଗାତାର ଭାବରେ ମାନେ ଭାଜି ଚାଲିବେ, କାହିଁକିନା ତଳୁ ଟିକେ ଲାଗିଗଲେ ବି ଭଲ ସ୍ମେଲ୍ ଆସିଯିବ ଅବାଗିଆ। ତାପରେ ଏଇଠି ଚିକେନ୍ ମସଲା, ଧନିଆ ପାଉଡ଼ର ଦେଇଦେବେ, ଦୁଇ ଦୁଇ ଚାମଚ ଦେଇଦେବେ। ଦେଇ ଦେଇକି ସେଇ ମସଲାରେ ଆପଣ ଲଗାତାର ଭାଜି ଚାଲିବେ। ଆଉ କିନ୍ତୁ ତଳୁ ଯେମିତି ନ ଲାଗିବ, ସେଇଟା ଟିକେ ନିଶ୍ଚିନ୍ତ ଆପଣ ଧ୍ୟାନ ଦେବେ। ତାପରେ ହାଲକା ଉଷୁମ ପାଣି ଯଦି ହେବ ଟିକେ ଦେଇ ଦେଇକି ତାକୁ ଭାଜୁଥିବେ। ଥଣ୍ଡା ପାଣି ଆଦୌ ବି ଦେବେ ନାହିଁ, ଉଷୁମ ପାଣି ଦେଇଦେବେ। ଦେଇ ଦେଇକି ତାକୁ ଭାଜିବେ। ବର୍ତ୍ତମାନ ଆପଣ ନିଜେ କଲର୍ଟା ଦେଖିକି ଜାଣିପାରୁଥିବେ କେତେ ମସଲାଟା ହେଇଯାଇଛି। ସେଇ ଷ୍ଟେଜ୍ରେ ଆପଣ ଚିକେନଟାକୁ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଇଛି। ଏହିପରି ଭାବରେ ଦେଇ ଦେଇକି ସେଇ ମସଲାରେ ଆପଣ ଘୋଡ଼େଇକି କଭର୍ କରି କରିକି ଆପଣ 2 ମିନିଟ୍ରେ, ଗୋଟେ ମିନିଟ୍ରେ ଥରେ ଚେକ୍ କରି କରିକି ତାକୁ ପୁରା ଭଲ ଭାବରେ ଭାଜିବେ। ସେ ପୁରା 10ରୁ 15 ମିନିଟ୍ ପୁରା ଛାଡ଼ିଦେବେ। ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏହିପରି ଭାବରେ ପୁରା ଶୁଖା ଟାଇପ୍ର ଏହିପରି ଭାବରେ ଭାଜି ହେଇଯିବ। ଏହିପରି ଭାବରେ ହେଇଗଲା ପରେ ଆପଣଙ୍କ ଗୋଟା ଗରମ ମସଲା ଆମେ ସବୁ ତେଲରେ ଭାଜିକି ମୁଁ ବାଟିକି ଦେଇଥିଲି। ଆପଣଙ୍କର ଇଚ୍ଛା ହେଲେ ଆପଣ ଗୋଟା ଗରମ ମସଲା ଗୁଣ୍ଡ ବି ଦେଇପାରିବେ, ନ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟ ବି ଲାଗିବ। ତାପରେ ଏଇଥିରେ ଗୋଟେ ମାନେ ଅଳ୍ପ ଗୋଟେ କପ୍ଟେ ଭଳିଆ ଉଷୁମ ପାଣି ଦେଇଦେବେ। ଦେଇଦେଲେ ସେଇ ଯେଉଁ ମସଲାଟା ଯେତେବେଳେ ଫୁଟିବ, ଗ୍ରେଭିଟା ତା'ର ଠିକ୍ ରହିବ, ବେଶୀ ଶୁଖା ରହିବନି କି ବେଶୀ ଇଏ ରହିବନି। ଦେଖନ୍ତୁ, ଆପଣ ଦେଖିଲେ ହିଁ ଜାଣିପାରୁଥିବେ କେଉଁ ଟାଇପ୍ର ଇଏ। ତ ରୁଟି ପରଟା ସହିତ ବହୁତ ମଜା ଆସିବ ଏହିପରି ଭାବରେ ବନେଇକି ଖାଇଲେ। ଏହିପରି ଭାବେ ଭାଜି ଦେଇକି ତାପରେ ତାକୁ ଗୋଟେ ମିନିଟ୍ 2 ମିନିଟ୍ ଛାଡ଼ିଦେବେ। ଟିକେ ଫୁଟିଲା ପରେ କଟା ଧନିଆ ପତ୍ର କିଛି ପକାଇଦେବେ। ଦେଇ ଦେଇକି ତାକୁ ଗୋଳେଇ ଦେଇକି ଗ୍ୟାସ୍ ଅଫ୍ କରିକି ଟିକେ 2 ମିନିଟ୍ କଭର୍ କରିଦେବେ। ତାପରେ ଆପଣ ରୁଟି ପରଟା ସହିତ ସମସ୍ତଙ୍କୁ ଖାଇବାକୁ ଦେବେ। ନିଶ୍ଚିନ୍ତ ଏଇ ରେସିପିଟା ଥରେ ଟ୍ରାଏ କରିବେ, ଆପଣ ମୋ ସହିତ ସେୟାର କରିବେ। ଦେଖିବେ କେତେ ଟେଷ୍ଟ ଲାଗିବ ଏହିପରି ଭାବରେ ବନେଇଲେ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।